ବିଶ୍ୱରେ ପ୍ରଥମ ବିନା ପାଇଲଟରେ ଉଡ଼ିଲା ବିମାନ। ବିଶ୍ୱରେ ପ୍ରଥମ ଥର ପାଇଁ ବିନା ପାଇଲଟରେ ବିମାନ ଉଡ଼ିଛି। ମାତ୍ର 12 ମିନିଟ୍ ପାଇଁ ସେସ୍ନା 208B କାନଭାର ବିମାନଟି କାଲିଫର୍ଣ୍ଣିଆ ହୋଲିଷ୍ଟର ମ୍ୟୁନିସିପାଲ ବିମାନରେ ସଫଳତାର ସହ ଟେକ୍ଅଫ୍ କରିବା ପରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ ବି କରିଛି। ନଭେମ୍ବର 21ରେ ବିମାନ ଉଡ଼ାଣ କ୍ଷେତ୍ରରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ସରକାରୀ କର୍ମଚାରୀଙ୍କୁ ଦ୍ୱିତୀୟ ବିବାହ ମନା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବ ଶର୍ମା ତାଙ୍କର ସରକାରୀ କର୍ମଚାରୀଙ୍କୁ ପୁନର୍ବାର ବିବାହ ସହ ଜଡ଼ିତ ଏକ ଚେତାବନୀ ଦେଇଛନ୍ତି। ଜୀବନସାଥୀ ଜୀବିତ ଥାଇ ଅନ୍ୟ କାହାକୁ ବିବାହ କରିବା ଉପରେ ରୋକ ଲଗାଇବା ସହ ଦ୍ୱିତୀୟ ବିବାହ କରିବାକୁ ନେଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। ବ୍ୟକ୍ତିଗତ ନିୟମ ଅନୁଯାୟୀ ଦ୍ୱିତୀୟ ବିବାହ ଲାଗି ଅନୁମତି ନେଇଥିଲେ ମଧ୍ୟ ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦିଆଯିବ ନାହିଁ। ପର୍ସନାଲ ବିଭାଗର ଅଫିସ ଚିଠିରେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଜୀବିତ ଅଛି ତେବେ ଅନ୍ୟ କାହାକୁ ବିବାହ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଅଣ୍ଡର-19 ଏସିଆ କପ୍ରେ ଲିମ୍ବାନି ମାତ୍ର 13 ରନ୍ ଦେଇ ନେଲେ 7 ୱିକେଟ୍। ଅଣ୍ଡର-19 ଏସିଆ କପ୍ରେ ଭାରତୀୟ ବୋଲର ଜବରଦସ୍ତ ବୋଲିଂ କରିଥିଲେ। ଭାରତ ଅଣ୍ଡର-19 ଏସିଆ କପ୍ ତୃତୀୟ ମ୍ୟାଚରେ ନେପାଳକୁ 52 ରନରେ ଅଲଆଉଟ୍ କରିଛି। ସବୁଠାରୁ ବଡ଼ କଥା ହେଲା ନେପାଳ କୌଣସି ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନାହାନ୍ତି, ଯାହାକୁ ଟିମ୍ ଇଣ୍ଡିଆ ମାତ୍ର 7.1 ଓଭରରେ ମ୍ୟାଚ୍ ଜିତିଥିଲା। ଭାରତ ପାଇଁ ଦ୍ରୁତ ବୋଲର ରାଜ ଲିମ୍ବାନି ମାତ୍ର 13 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। 36,000 ପୋଷ୍ଟକୁ ବ୍ଲକ୍ କରିଦେଲେ ସରକାର। ସୋସିଆଲ ମିଡିଆରେ ବର୍ତ୍ତମାନ ସରକାର ହଜାର ହଜାର ପୋଷ୍ଟକୁ ବ୍ଲକ୍ କରିଦେଇଛନ୍ତି, ଯେଉଁଥିରେ ଭିନ୍ନ ଭିନ୍ନ ପ୍ଲାଟଫର୍ମ ପୋଷ୍ଟ ଅନ୍ତର୍ଭୁକ୍ତ ଅଛି। ଏଥିରେ ସବୁଠାରୁ ଅଧିକ ପୋଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ସଂଯୁକ୍ତ ଅଛି। ଏହି ପୋଷ୍ଟକୁ ହଟାଇବା ପାଇଁ ଆଦେଶ ସରକାର ପକ୍ଷରୁ ଦିଆଯାଇଛି। ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫରମେସନ ଟେକ୍ନୋଲୋଜି ପକ୍ଷରୁ ସୋସିଆଲ ମିଡିଆ କମ୍ପାନୀକୁ 36,838 URL ବ୍ଲକ୍ କରିବାକୁ ଆଦେଶ ଦିଆଯାଇଛି। ଏହି ପୋଷ୍ଟ 2018ରୁ ନେଇ ଅକ୍ଟୋବର 2023 ପର୍ଯ୍ୟନ୍ତ ବନ୍ଦ କରିବାକୁ କୁହାଯାଇଛି। ଆଇଟି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହି ଡାଟା ସଂସଦରେ ଦେଇଛନ୍ତି। ସୂର୍ଯ୍ୟକୁମାର ୟାଦବ ନୂଆ ରେକର୍ଡ। ଟିମ୍ ଇଣ୍ଡିଆ ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ୟାଦବ ଟି20 କ୍ରିକେଟରେ 2000 ରନ୍ ପୂରଣ କରିଛନ୍ତି। ତାଙ୍କ 55ଟି ମ୍ୟାଚ୍ ଶେଷ ସୁଦ୍ଧା ସୂର୍ଯ୍ୟକୁମାର 1985 ରନ୍ ସଂଗ୍ରହ କରିସାରିଥିଲେ। ମଙ୍ଗଳବାର 15 ରନ୍ କରି ସେ 2000 ରନ୍ କ୍ଲବରେ ପହଞ୍ଚି ଯାଇଛନ୍ତି। ଟି20 ଫର୍ମାଟରେ ଚତୁର୍ଥ ଦ୍ରୁତତମ ଭାବେ ସେ 2000 ରନ୍ ପୂରଣ କରିଛନ୍ତି। ପାକିସ୍ତାନର ବାବର ଆଜମ ଓ ମହମ୍ମଦ ରିଜୱାନ 52ଟି ଲେଖାଏଁ ମ୍ୟାଚ୍ ଖେଳି 2000 ରନ୍ ପୂରଣ କରିଥିଲେ। ସେହିପରି କୋହଲି 56ଟି ମ୍ୟାଚରେ ଏହି ସଫଳତା ଅର୍ଜନ କରିଥିଲେ। ଆଇନ ପରୀକ୍ଷା ଦେଲେ ଅର୍ଚ୍ଚନା ନାଗ। ଆଇନ ପରୀକ୍ଷା ଦେଲେ ଅର୍ଚ୍ଚନା ନାଗ। ଦୀର୍ଘ 14 ମାସ ଜେଲରେ ରହି ମୁକୁଳିବା ପରେ ଆଇନ ପରୀକ୍ଷା ଦେଇଛନ୍ତି ଅର୍ଚ୍ଚନା ନାଗ। ମଙ୍ଗଳବାର ଦିନ ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ସିଧା ଭୁବନେଶ୍ୱର ସ୍ଥିତ ଘରକୁ ଯାଇଥିଲେ। ସେଠାରେ ସେ କ୍ୟାପିଟାଲ ଲ କଲେଜ ଯାଇ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବାକୁ ଆସିବା ବେଳେ ଅର୍ଚ୍ଚନା ଗଣମାଧ୍ୟମକୁ କହିଥିଲେ, ମୁଁ ମୁଣ୍ଡ ନୁଆଇବା ପିଲା ନୁହଁ। କୋର୍ଟକୁ ସବୁ ତଥ୍ୟ ପ୍ରମାଣ ଦେବି। ମୋ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଜେଲ ଯିବା ସମୟରେ ମଧ୍ୟ ଅର୍ଚ୍ଚନା କହିଥିଲେ, ସେ ମୁହଁ ଖୋଲିଲେ ସାରା ଓଡ଼ିଶା ଦୋହଲିଯିବ। ଜେଲରୁ ମୁକୁଳିବା ପରେ ସେ ସେହିଭଳି କିଛି ଦୋହରାଇଛନ୍ତି। ତେବେ ଅର୍ଚ୍ଚନା କାହାର କେଉଁ ରହସ୍ୟ ଖୋଲିବେ ତା ଉପରେ ସମସ୍ତଙ୍କ ନଜର। ଜାନୁଆରୀରେ 40 ଟଙ୍କା ତଳକୁ ଖସିବ ପିଆଜ। ନୂଆ ବର୍ଷ ପର୍ଯ୍ୟନ୍ତ ମହଙ୍ଗା ପିଆଜରୁ ନିସ୍ତାର ମିଳିବାର କମ୍ ସମ୍ଭାବନା ରହିଛି। ଆସନ୍ତା ବର୍ଷ ଜାନୁଆରୀ ପିଆଜର କେଜି ପିଛା ଦାମ 40 ଟଙ୍କା ତଳକୁ ଖସିବ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ 40 ଟଙ୍କାରୁ 60 ଟଙ୍କାରେ ପିଆଜ ବିକ୍ରି ହେଉଛି। ପିଆଜ ଉପଲବ୍ଧତା ବଢ଼ାଇବା ଲାଗି ତାହାର ରପ୍ତାନୀକୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ଚାଷୀମାନଙ୍କୁ ଆଶ୍ୱାସନା ଦେଇ ସରକାର କହିଛନ୍ତି ଯେ ସେମାନଙ୍କଠାରୁ 2 ଲକ୍ଷ ଟନ୍ ପିଆଜ କିଣିବେ। ଫଳରେ ରପ୍ତାନୀ କଟକଣା ଚାଷୀଙ୍କୁ ପ୍ରଭାବିତ କରିବ ନାହିଁ। 6 ଦଶନ୍ଧି ପରେ ବଦଳିଲେ ଏୟାର ଇଣ୍ଡିଆ ଲୁକ୍। ଏୟାର ଇଣ୍ଡିଆ ମଙ୍ଗଳବାର ପାଇଲଟ ଓ ଚାଳକ ଦଳ ସଦସ୍ୟଙ୍କ ନିମନ୍ତେ ୟୁନିଫର୍ମ ଅନାବରଣ କରିଛନ୍ତି। 1932 ମସିହାରେ ଇଣ୍ଡିଆରେ ସ୍ଥାପନ 6 ଦଶନ୍ଧି ପରେ ନିଜର ପାଇଲଟ ଓ କ୍ରୁଙ୍କ ୟୁନିଫର୍ମରେ ପ୍ରଥମ ଥର ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଏପରି ସମୟରେ ହୋଇଛି ଯେତେବେଳେ ଏୟାରଲାଇନ୍ ବିଳୟ ମାଧ୍ୟମରେ ବିସ୍ତାରକୁ ଅଧୀନକୁ ଆଣିଛି। ବିମାନ ଚାଳକ ଦଳ ସଦସ୍ୟ ଡିସେମ୍ବର ସରିବା ପୂର୍ବରୁ ନୂଆ ୟୁନିଫର୍ମରେ ଦେଖାଯିବେ। ଏୟାରଲାଇନ୍ ଏକ ଟ୍ୱିଟ୍ରେ ଏହି ସୂଚନା ଦେଇଛନ୍ତି। ରାଜ୍ୟମାନଙ୍କୁ ଚେତାଇ ଦେଲା ଆର୍ବିଆଇ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରନ୍ତୁ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ବିଆଇ ରାଜ୍ୟଗୁଡ଼ିକୁ ଚେତାବନୀ ଦେଇଛି ଯେ ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବାକୁ ଚିନ୍ତା କର ନାହିଁ। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କଲେ ଖର୍ଚ୍ଚ ବହୁତ ମାତ୍ରାରେ ବଢ଼ିଯିବ ଏବଂ ଆଉ ନିୟନ୍ତ୍ରଣ କରିହେବ ନାହିଁ। ବାସ୍ତବରେ ନୂତନ ପେନ୍ସନ୍ ଯୋଜନା ପରିବର୍ତ୍ତନ ପୁରୁଣା ପେନ୍ସନ୍ ଯୋଜନାର ପ୍ରସ୍ତୁତି ଉପରେ ଆର୍ବିଆଇ ଚିନ୍ତା ପ୍ରକଟ କରିଛି। ଆର୍ବିଆଇ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କୁ ଲୋଭ ଦେଖାଇ ଦିଆଯାଇଥିବା ପ୍ରତିଶ୍ରୁତି ଯୋଗୁଁ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ଆର୍ବିଆଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି।
ସମ୍ବଲପୁରରେ ବ୍ୟାଟିକ୍ ଫଏଲ୍ ନିର୍ମାଣ କରିବ ହିଣ୍ଡାଲକୋ। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ଆଦିତ୍ୟ ବିର୍ଲା ଗ୍ରୁପ୍ ଅଗ୍ରଣୀ କମ୍ପାନୀ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଓଡ଼ିଶାର ସମ୍ବଲପୁରଠାରେ ଏକ ନୂତନ ବ୍ୟାଟିକ୍ ଫଏଲ୍ ନିର୍ମାଣକାରୀ ସୁବିଧା କାରଖାନା ସ୍ଥାପନ କରିବ। ଏପରିକି ଉକ୍ତ କାରଖାନା ନିର୍ମାଣ କରିବାକୁ କମ୍ପାନୀ ପ୍ରାୟ 8,000 କୋଟି ଟଙ୍କା ନିବେଶ କରୁଛି। ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ 25,000 ଟନ୍ ସମୁସ୍ଥାନ ଶକ୍ତି ସମ୍ପୂର୍ଣ୍ଣ ଉତ୍ପାଦନ ନିର୍ମାଣ କରିବ, ଯାହା ଲିଥିୟମ୍ ଆୟନ୍ ଏବଂ ସୋଡିୟମ୍ ଆୟନ୍ ସେଲ୍ର ମେରୁଦଣ୍ଡ ଭାବେ ବିବେଚିତ ହୋଇଛି।